ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତନ୍ତ୍ରମନ୍ତ୍ର ବିଦ୍ୟାରେ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଏମିତି ମୋହିନୀ ମନ୍ତ୍ର ବା ବଶୀକରଣ ମନ୍ତ୍ର ଦେବୁ, ଯାହାଦ୍ୱାରା ଆପଣମାନେ ଘରେ ବସି ଏ ମୋହିନୀ ମନ୍ତ୍ର ବା ବଶୀକରଣ ମନ୍ତ୍ର ପ୍ରୟୋଗ କରିପାରିବେ। ଏହି ମୋହିନୀ ମନ୍ତ୍ର ବା ବଶୀକରଣ ମନ୍ତ୍ର ଆପଣମାନେ ଘରେ ବସି ଆପଣ ପତି ପତ୍ନୀ ବା ପ୍ରେମିକ ପ୍ରେମିକାକୁ ମୋହିତ କରିପାରିବେ ବା ଅନ୍ୟ ଯେକୌଣସି ବ୍ୟକ୍ତି ବା ମହିଳାକୁ ମଧ୍ୟ ବଶୀକରଣ ବା ସମ୍ମୋହିତ କରିପାରିବେ। ଯଦି ଆପଣମାନେ ଏହି ମୋହିନୀ ମନ୍ତ୍ର ବା ବଶୀକରଣ ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ବୁଝିପାରିବେ ଏବଂ ଭଲରେ ପ୍ରୟୋଗ କରିପାରିବେ। ଆପଣମାନେ ଯଦି ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ବା ଦବାଇ ଦେବେ, କାରଣ ଆମେ ଏମିତି ମୋହିନୀ ମନ୍ତ୍ର ବା ବଶୀକରଣ ମନ୍ତ୍ର ଅପଲୋଡ଼ କରୁ, ଯାହାକି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ କେମିତି ମୋହିନୀ ମନ୍ତ୍ର ବା ବଶୀକରଣ ମନ୍ତ୍ର ପ୍ରୟୋଗ କରିପାରିବେ ନା, ସର୍ବପ୍ରଥମେ ଆପଣମାନେ ଗୋଟିଏ ରେଡ଼୍ କପଡ଼ା ନେଇଯିବେ ବା ଦୋକାନରେ ମିଳୁଥିବା ଗୋଟିଏ ଛିଟ ନେଇଯିବେ। ଗୋଟିଏ ଛିଟ ନେଲା ପରେ ଆପଣମାନେ 2 ଲବଙ୍ଗ ନେଇଯିବେ ଏବଂ 2 ଲବଙ୍ଗ ନେଲା ପରେ ଆପଣମାନେ ଯେକୌଣସି ମହିଳା ବା ପୁରୁଷକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିର 11 ଥର ନାମ ନେବେ ଏବଂ ସେହି ବ୍ୟକ୍ତିର ନାମ ନେଲା ପରେ ଆପଣମାନେ 3 ଥର ଫୁଙ୍କ ମାରିବେ। ଫୁଙ୍କ ମାରି ସାରିଲା ପରେ ଆପଣମାନେ ଗୋଟିଏ ଗଣ୍ଠି ଦେଇଦେବେ ଏବଂ ଗଣ୍ଠି ଦେଇ ସାରିଲା ପରେ ଆପଣମାନେ ଯେଉଁଠି ଶୋଉଛନ୍ତି ସେଇଠିକୁ ନେଇଯିବେ ଏବଂ ନେଇ ସାରିଲା ପରେ ସେଇ ଆପଣ ଯେଉଁ ବେଡ଼୍ରେ ଶୋଉଛନ୍ତି ସେଇ ବେଡ଼୍ରେ ରଖିଦେବେ। ରଖି ସାରିଲା ପରେ ଆପଣମାନେ ଶୋଇଯିବେ। ଏହି କଲା ମାତ୍ରେ ହିଁ ଆପଣ ପାଖକୁ ସେହି ବ୍ୟକ୍ତି ଦୌଡ଼ି ଚାଲି ଆସିବ ବା ସେହି ପୁରୁଷ ବା ମହିଳା ଆପଣ ବିନା ରହିପାରିବ ନାହିଁ। ଏହି ଆମ ଭିଡ଼ିଓ ଯଦି ପସନ୍ଦ ଆସିଲା, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ସୁନ୍ଦର ହାତରେ ଗୋଟିଏ ସୁନ୍ଦର କମେଣ୍ଟ କରିଦେବେ। ରହୁଛୁ ଫ୍ରେଣ୍ଡ, ନମସ୍କାର।